ଏବେ ସାରା ଦେଶରେ 5T ଓ ମୋ ସରକାରର ସ୍ୱଚ୍ଛ ଶାସନ ଓ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା ଓ ପ୍ରଶଂସା। କିନ୍ତୁ ଗୋଡ଼ଟଣା କଙ୍କଡ଼ା ଓଟିଭି ଏହାକୁ ଆଦୌ ସହ୍ୟ କରିପାରୁନି। ଘଟଣାଟା ପୁରା ଦେଖନ୍ତୁ। ନିକଟରେ 5T ସଚିବ ଭି କେ ପାଣ୍ଡିଆନ ଯାଇଥିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଗସ୍ତ। ତେବେ ସେଠି ଜଣେ ଯୁବକ ତାର କିଛି ଅଭିଯୋଗ ଜଣାଇଥିଲେ। ଘଟଣାଟି ଏତିକି ହେଲେ, ଦେଖନ୍ତୁ ଓଟିଭି ତାକୁ କେମିତି ରଙ୍ଗ ଲଗେଇ ପ୍ରସାରଣ କଲା। 5T ସଚିବ ଆସିଥିବା ଶୁଣି ସେ ହସ୍ପିଟାଲର ଅବ୍ୟବସ୍ଥା ନେଇ ଜଣାଇବାକୁ ଉଦ୍ୟମ କରିଥିଲେ। ହେଲେ ତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ନ ଶୁଣି 5T ସଚିବ ଚାଲିଯାଇଥିଲେ। ଏହା ତାଙ୍କୁ ଖରାପ ଲାଗିଥିଲା ବୋଲି ଅଭିଯୋଗ କରିଛନ୍ତି ଯୁବକ ଜଣକ। ତେବେ ଇଏ ଥିଲା ଓଟିଭିର ଗରମ ଗରମ ସଚ୍ଚ ମିଛ ଖବର। କିନ୍ତୁ ପ୍ରକୃତ ସତ ଘଟଣା କ'ଣ, ଏବେ ନିଜେ ସେଇ ଯୁବକଙ୍କ ମୁହଁରୁ ଶୁଣନ୍ତୁ। ଏବଂ ଆଗରୁ ଯେତେବେଳେ 5T ଲାଗୁନି ହେଇତି, ସେତେବେଳେ ବହୁତ ମଇଳା ଆବର୍ଜନା, ବହୁତ ଇଏ ଥିଲା। କିନ୍ତୁ 5T ଲାଗଲା ବେଲେ କମ୍ ସେ କମ୍ ସବୁଆଡ଼େ ସଫା ଟିକେ ରହୁଛେ। ଦଲାଲି ବି କମି ଯାଇଛେ। ଆଗରୁ ଦଲାଲି ଥିଲା, ସେ ଦଲାଲି ବି ଆଜି କମି ଯାଇଛେ। ତାହେଲେ ବହୁତ ଖୁସି ଲାଗୁଛେ। ଆଜ୍ଞା, ଯୁବକ ଜଣକ ଖାଲି ମୁହଁରେ ସ୍ୱୀକାର କରିନାହାନ୍ତି, ସେ ଲିଖିତ ହିସାବରେ ମଧ୍ୟ ଏକ ଚିଠିଟିଏ ଦେଇଛନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ଏହାପରେ ବରିଷ୍ଠ ଅଧିକାରୀ ତାଙ୍କ ସମ୍ପର୍କୀୟ ରୋଗୀଙ୍କୁ ମଧ୍ୟ ଭେଟି ସବୁ କଥା ବୁଝିଲେ ଓ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଯେଉଁଠି ଯୁବକ ଜଣକ ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ଲିଖିତ ହିସାବରେ ମଧ୍ୟ ଦେଇଛନ୍ତି, ସେଠି ଓଟିଭି ଏମିତି ରଙ୍ଗେଇକି ମିଛ ଖବର ପ୍ରସାରଣ କରିବା ପଛରେ ଉଦ୍ଦେଶ୍ୟ କଣ? ବନ୍ଧୁ, ଇଏ କେବଳ ଓଟିଭିର ଓଡ଼ିଶା ଏବଂ ଓଡ଼ିଆ ଜାତି ବିରୁଦ୍ଧରେ ଏକ ହୀନ ଚକ୍ରାନ୍ତ। ଔଷଧ ବଦଳରେ ତାଟିଆ କାମୁଡ଼ା।